ତ ଫ୍ରେଣ୍ଡସ୍, ଇଏ ବି ଆଉ ଗୋଟେ ଗପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଗପଟି ହେଉଛି ଏ ପିଲାଟି କେତେ ଭୟ ଭିତରେ ରହିଛି। କାହିଁକି ଏ ଭୟ ଭିତରେ ରହିଛି? କାହିଁକି ନା ଏ ପିଲାଟି ଶୋଇଥିବା ବେଳେ କିଛି ଭୟଙ୍କର ସ୍ୱପ୍ନ ଦେଖିଲା। ତ ଭୟଙ୍କର ସ୍ୱପ୍ନ ପରେ ସିଏ ଯେବେ ବେଡରୁ ଉଠି ଦେଖିଛି କି ତାଙ୍କ ପାଖରେ ଗୋଟେ ପ୍ରିଣ୍ଟିଂ ପଡ଼ିଛି, ସେ ପ୍ରିଣ୍ଟରେ ବି କ'ଣ ଅଛି ନା ଗୋଟେ ଭୟଙ୍କର ଚିତ୍ର ଥିଲା। ତ ଭିଡ଼ିଓରେ ବନେଇ ରହନ୍ତୁ, ସବୁ ଦେଖିପାରିବେ ଆଉ ଜାଣିପାରିବେ ଭିଡ଼ିଓରେ କ'ଣ କେମିତି ପିଲାଟି ଡରିଛି। ତ ତାପରେ ହେଉଛି ସେ ଡରିଯାଇ ତାଙ୍କ ମାଆଙ୍କ ପାଖକୁ ଦୌଡ଼ି ଆସି କହିଲା ଯେ ମା, ଏତେ ଭୟଙ୍କର ସ୍ୱପ୍ନ ମୁଁ ଦେଖିଲି, ଏମିତି ଭୂତ ସ୍ୱପ୍ନ। ତ ତାପରେ କିଛି ସମୟ ଗଲା ପରେ ତାଙ୍କ ବାପାଙ୍କୁ ସେ ରଡ଼ି ଛାଡ଼ିଲା। ତ ତ ତାପରେ କିଛି ସମୟ ଗଲା ପରେ ତାଙ୍କ ବାପା ଏଠି ଆସି ପହଞ୍ଚି ଯାଉଛନ୍ତି। ତ ପହଞ୍ଚିଗଲା ପରେ ପଚାରୁଛନ୍ତି ପୁଅ ତୋର କ'ଣ ହେଲା? ତ ତାପରେ ପଚାରି ସାରିଲା ପରେ ପୁଅ ବି ସେମିତି ବହୁତ ଭୟ ଭିତରେ ହେଇ କହୁଛି ଯେ ବାପା, ମୁଁ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ଆମ ପାଖରେ ହେଉଛି ଏଇ ପ୍ରିଣ୍ଟଟି କେଉଁଠୁ ଆସିଲା ମୁଁ ତ ଜାଣିନି। ମୁଁ ଏବେ ନିଦରୁ ଉଠିଲି, ଭୟଙ୍କର ସ୍ୱପ୍ନ ଦେଖି ମୁଁ ହଠାତ୍ ଧଡ଼ପଡ଼ି ଉଠି ପଡ଼ିଛି। ତମ ପାଖରେ ଏଇ ପ୍ରିଣ୍ଟଟା କିଏ ଆଣି ରଖିଲା? ତ ତାପରେ ତାଙ୍କ ବାପା ଯେହେତୁ ଫରେଷ୍ଟର ଚାକିରି କରିଥିଲେ, ତ ତାପରେ ସିଏ ଯାଇ ସବୁଆଡ଼େ ତଲାସ ନେଲେ, ଯେ ମାର୍କେଟରେ ସବୁଆଡ଼େ ସମସ୍ତଙ୍କୁ ଯାହାକୁ ଦେଖିଲେ ତାହାକୁ ପଚାରିଲେ ଯେ ଏ ପ୍ରିଣ୍ଟଟା କେଉଁଠୁ ଆସିଲା, କିଏ ତିଆରି କରିଛି। ସବୁ ଖବର ନେଲା ପରେ ଏମାନେ ସମସ୍ତେ ହିଁ ମନା କଲେ ଯେ ଆମେ ଏ ବିଷୟରେ, ପ୍ରିଣ୍ଟ ବିଷୟରେ କିମ୍ବା ଚିତ୍ର ବିଷୟରେ ଆମେ କିଛି ଏଗୁଡ଼ା ସନ୍ଧାନ ଆମେ ପାଇନୁ କିମ୍ବା ଆମେ ଜାଣିନୁ। ତ ତାପରେ କିଛି ସମୟ ଗଲା ପରେ